ଜୟ ଜଗନ୍ନାଥ। ତ ଦେଖନ୍ତୁ ନା, ଆଜିର ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀର ଅକ୍ଟୋବର ମାସର ଏକାଡେମିକ୍ କ୍ୟାଲେଣ୍ଡର ସମ୍ବନ୍ଧରେ ଆଲୋଚନା କରିବା। ମନେ ରଖନ୍ତୁ, ପ୍ରଥମ ଶ୍ରେଣୀର ଅକ୍ଟୋବର ମାସର ଏକାଡେମିକ୍ କ୍ୟାଲେଣ୍ଡର ସମ୍ବନ୍ଧରେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ସିଧାସଳଖ ଆମେ ଯିବା, ଆଲୋଚନା କରିବା ଅକ୍ଟୋବର ମାସରେ ନା ପ୍ରଥମ ଶ୍ରେଣୀର ନା ଭାଷାରେ କ'ଣ ରହିଛି ଆଉ କେତେ ସପ୍ତାହ ଆମେ କରିବା, କ'ଣ କ'ଣ କାର୍ଯ୍ୟ ପୁସ୍ତିକା କରିବା, କେତେ ନମ୍ବର କରିବା, ସବିଶେଷ ଭିଡ଼ିଓ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ଠିକ୍ ଅଛି? ତ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ପ୍ରଥମ ଶ୍ରେଣୀର ନା ଭାଷାର ଏକାଡେମିକ୍ କ୍ୟାଲେଣ୍ଡର। ଅକ୍ଟୋବର ମାସର ଭାଷାର ଏକାଡେମିକ୍ କ୍ୟାଲେଣ୍ଡର ଆମେ ଆଲୋଚନା କରିବା। ତ ଦେଖନ୍ତୁ ନା, ପ୍ରଥମ ଶ୍ରେଣୀର ଭାଷାର ଏକାଡେମିକ୍ କ୍ୟାଲେଣ୍ଡର ନା ଭାଷାରେ ଆମେ ସପ୍ତାହ 14, 15, 16 ବା ଏଠି ଲେଖା ହେଇଛି ନା ସପ୍ତାହ 14ରୁ 16 ପର୍ଯ୍ୟନ୍ତ ଆମେ ଅକ୍ଟୋବର ମାସରେ କରିବା। ତାର ଅର୍ଥ ହେଉଛି ଅକ୍ଟୋବର ମାସରେ ସପ୍ତାହ 14, 15 ଆଉ 16 ହିଁ କରାଯିବ। ତାହେଲେ ଏହି ସପ୍ତାହରେ କ'ଣ ଶିକ୍ଷଣ କାର୍ଯ୍ୟ ରହିଛି ନା ଡିକୋଡ଼ିଂ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ ରହିଛି ଏହି ସପ୍ତାହରେ। ଆଉ କ'ଣ କ'ଣ ଏଲୋ କୋଡ଼୍ ରହିଛି ଦେଖନ୍ତୁ। ଏଲୋ କୋଡ଼୍ ରହିଛି, କାର୍ଯ୍ୟ ପୁସ୍ତିକାରେ ଦିଆଯାଇଥିବା ଅକ୍ଷର, ଶବ୍ଦ, ବାକ୍ୟ ପଢ଼ିବେ ଓ ଲେଖିବେ। ତା ସହିତ ଲ, ଳ, ବ, ଠ, ଆ, ହର୍ସେଇକାର, ଅ, ଖ ଶିଖିବ। ଏହି ଅକ୍ଷର ଓ ପୂର୍ବରୁ ଶିଖିଥିବା ଅକ୍ଷରକୁ ନେଇ ଦୁଇ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବ, ପଢ଼ିବ ଏବଂ ଲେଖିବ। ତାହେଲେ ଏହିସବୁ ଏଲୋ ରହିବ। ତା ସହିତ ଏହି ଅକ୍ଟୋବର ମାସରେ ପାଠ୍ୟ ପୁସ୍ତକର କେଉଁ କେଉଁ ପାଠ ପଢ଼ାଯିବ ନା ଅକ୍ଟୋବର ମାସରେ ପାଠ୍ୟ ପୁସ୍ତକର ପାଠ ନମ୍ବର 7, ମୁନି ଯାଇଥିଲା ହାଟକୁ। ତା ସହିତ ପାଠ ନମ୍ବର 8, ରାଜାଙ୍କ ଭୋଜି। ଠିକ୍ ଅଛି? ପାଠ ନମ୍ବର 9, ସପନୀ ଅଜାଙ୍କ ସପନ ଦେଖା। ତାପରେ ପାଠ ନମ୍ବର 10, ଉଇ। ତାହେଲେ ପାଠ୍ୟପୁସ୍ତକର ଏହିସବୁ ପାଠ ପଢ଼ାଯିବ ନା ପାଠ୍ୟପୁସ୍ତକର ପାଠ ନମ୍ବର 7, 8, 9 ଏବଂ 10 ପଢ଼ାଯିବ। ତାହେଲେ ଏହି ପାଠ୍ୟପୁସ୍ତକରେ କ'ଣ ନା ଦେଖନ୍ତୁ ନା, ଶିକ୍ଷଣ କାର୍ଯ୍ୟ କ'ଣ କରାଯିବ ନା ଗଳ୍ପର ଆଦର୍ଶ ପଠନ ଓ ଆଲୋଚନା, କବିତା ଆବୃତ୍ତି କରାଯିବ। ଏଲୋ କ'ଣ ରହିବ ଦେଖନ୍ତୁ। ସେହି ପାଠ୍ୟପୁସ୍ତକର ସବୁରେ ନା ଏଲୋ ରହିବ, କବିତା ଆବୃତ୍ତି କରିବ, ଗପକୁ ନିଜ ଭାଷାରେ କହିବ, ଗପ ଓ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେବ। ତାହେଲେ ଏହି ତିନୋଟି ଏଲୋର କାର୍ଯ୍ୟ ଆମକୁ କରିବାକୁ ପଡ଼ିବ ଅକ୍ଟୋବର ମାସରେ। ଠିକ୍ ଅଛି? ଏଇଟା ଥିଲା ପାଠ୍ୟପୁସ୍ତକର। ବର୍ତ୍ତମାନ ଯିବା କବିତା ପୋଷ୍ଟରର। ତାହେଲେ କବିତା ପୋଷ୍ଟର କ'ଣ କ'ଣ କରାଯିବ ନା କବିତା ପୋଷ୍ଟର ଜହ୍ନ ମାମୁର ଦର୍ପଣ, ଛୁକୁ ଛୁକୁ ଚାଲେ ରେଳଗାଡ଼ି। ତାହେଲେ ମନେ ରଖନ୍ତୁ, କବିତା ପୋଷ୍ଟରର ନା ଜହ୍ନ ମାମୁର ଦର୍ପଣ, ଛୁକୁ ଛୁକୁ ଚାଲେ ରେଳଗାଡ଼ି। ତାହେଲେ ଏହି ଦୁଇଟି କବିତା ପୋଷ୍ଟରରୁ ଆମକୁ ପଢ଼ାଇବାକୁ ପଡ଼ିବ। ତାହେଲେ ଏହି କବିତା ପୋଷ୍ଟରରୁ କ'ଣ ଶିକ୍ଷଣ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ ନା କବିତା ଆବୃତ୍ତି ଆମକୁ ଶିକ୍ଷଣ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଏଲୋ କ'ଣ ରହିବ ନା ଏଲୋ ରହିବ ଏଠି କବିତାଟି ଆବୃତ୍ତି କରିବ, କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବ। ତାହେଲେ ଏଲୋ ଦୁଇଟି ରହିବ ଏହି କବିତା ପୋଷ୍ଟରର। ବର୍ତ୍ତମାନ ଯିବା ଚିତ୍ର ପୋଷ୍ଟର। ଠିକ୍ ଅଛି? ବର୍ତ୍ତମାନ ଯିବା କ'ଣ ଚିତ୍ର ପୋଷ୍ଟର। ତାହେଲେ ଚିତ୍ର ପୋଷ୍ଟର କ'ଣ କ'ଣ ପଢ଼ାଯିବ ଦେଖନ୍ତୁ ନା ଗାଁର ସକାଳ, ଶୁଆର ଜନ୍ମଦିନ। ଏଠି ଗାଁର ସକାଳ ଆଉ ଶୁଆର ଜନ୍ମଦିନ। ତାହେଲେ ଚିତ୍ର ପୋଷ୍ଟର ଆମକୁ ଦୁଇଟା କରିବାକୁ ପଡ଼ିବ ନା ଗାଁର ସକାଳ, ଶୁଆର ଜନ୍ମଦିନ। ଠିକ୍ ଅଛି? ତାହେଲେ ଏହି ଚିତ୍ର ପୋଷ୍ଟର ଆଧାରିତ କ'ଣ ଶିକ୍ଷଣ କାର୍ଯ୍ୟ ହେବ ନା ଚିତ୍ର ଆଧାରିତ ଆଲୋଚନା ଆମକୁ ଶିକ୍ଷଣ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଏହି ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ଏଲୋ କ'ଣ କ'ଣ ରହିବ? ଏଲୋ ରହିବ, ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଓ କହିବ। ଠିକ୍ ଅଛି? ଆଉ ଗୋଟେ ଏଲୋ କ'ଣ ରହିବ? ଚିତ୍ର ପୋଷ୍ଟର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବ। ଠିକ୍ ଅଛି? ତାପରେ ପ୍ରସଙ୍ଗ କ'ଣ ରହିବ ଦେଖନ୍ତୁ। ପ୍ରସଙ୍ଗ ରହିବ ଖେଳ, ମୋ ସାଙ୍ଗ, ପରିବାର ସଦସ୍ୟ। ତାହେଲେ ଏହି ଅକ୍ଟୋବର ମାସରେ କ'ଣ ପ୍ରସଙ୍ଗ ରହିବ ନା ଖେଳ, ମୋ ସାଙ୍ଗ, ପରିବାର ସଦସ୍ୟ। ତାହା ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କ'ଣ କରାଯିବ? ଅନୁଭୂତି ଆଧାରିତ ଆଲୋଚନା ଆମକୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତା ସମ୍ପର୍କିତ ନା ସେହି ସମ୍ପର୍କିତ ଏଲୋ କ'ଣ ରହିବ ନା ପ୍ରସଙ୍ଗ ସମ୍ବନ୍ଧିତ ଆଲୋଚନାରେ ନିଜ ଅନୁଭୂତିକୁ ଯୋଡ଼ି ନିଜ ଘର ଏବଂ ଭାଷାରେ କହିବ। ଠିକ୍ ଅଛି? ତ ଏଇଟା ଥିଲା ଆମର ନା ପ୍ରସଙ୍ଗ। ବର୍ତ୍ତମାନ ଯିବା ବଡ଼ ବହି। ତ ଅକ୍ଟୋବର ମାସରେ ନା ପ୍ରଥମ ଶ୍ରେଣୀର ଭାଷାରେ ବଡ଼ ବହି। କ'ଣ କ'ଣ ଆମକୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ବଡ଼ ବହିରେ କ'ଣ କ'ଣ ରହିବ। ଦେଖନ୍ତୁ, ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁମ୍ଭୀର, କୁକୁଡ଼ା ଓ କୁମ୍ଭୀର। ତାହେଲେ ଏହି ଚାରୋଟି। ଦେଖନ୍ତୁ, ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର। ତାହେଲେ ଏହି ସବୁ ବଡ଼ ବହିଠୁ ଆମକୁ ପଢ଼େଇବାକୁ ପଡ଼ିବ। ତାହେଲେ ଏହି ବଡ଼ ବହିର କାର୍ଯ୍ୟ ବା ଶିକ୍ଷଣ କାର୍ଯ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ସହଭାଗୀ ପଠନ ହେବ। ମନେ ରଖନ୍ତୁ, ବଡ଼ ବହିରୁ ଆମକୁ ସହଭାଗୀ ପଠନ କରିବାକୁ ପଡ଼ିବ। ତାହେଲେ ଏହି ସହଭାଗୀ ପଠନ ସମ୍ପର୍କିତ ଏଲୋ କ'ଣ ନେବାକୁ ପଡ଼ିବ ଅକ୍ଟୋବର ମାସରେ? ତ ଦେଖନ୍ତୁ, ବଡ଼ ବହିର କାହାଣୀଟିକୁ ନା ନିଜ ଭାଷାରେ ଶୁଣାଇବ, ବଡ଼ ବହି ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବ, ବଡ଼ ବହିରେ ଥିବା ମୁଖ୍ୟ ଶବ୍ଦ ଗୁଡ଼ିକ ପଢ଼ିବ ଓ ଲେଖିବ। ତାହେଲେ ଏଇଟା ହେଉଛି ଆମର ଅକ୍ଟୋବର ମାସର 3 ସପ୍ତାହ ପାଇଁ। ମନେ ରଖନ୍ତୁ, ଅକ୍ଟୋବର ମାସର 3 ସପ୍ତାହ ପାଇଁ ବା ଆମେ କହିପାରିବା ସପ୍ତାହ 14, 15 ଏବଂ 16 ପାଇଁ ନା ପ୍ରଥମ ଶ୍ରେଣୀର ଭାଷାର ନା ଏକାଡେମିକ୍ କ୍ୟାଲେଣ୍ଡର। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। Thank you.